ହାଇକୋର୍ଟ ସୁପ୍ରିମକୋର୍ଟକୁ ଯେଉଁ ଅପିଲ କରିଥିଲା ଅଲଗା ଅଲଗା ଫାଶୀ ପାଇଁ, ସୁପ୍ରିମକୋର୍ଟ ଏହାର ଶୁଣାଣିକୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ରଖିଦେଇଛନ୍ତି। କାହିଁକି ନା ସେ କହିଛନ୍ତି ଏହା କି ପବନର ଯେହେତୁ ଏପର୍ଯ୍ୟନ୍ତ କୌଣସି ତା'ର ରାଜକ୍ଷମା ଆବେଦନ କରିନି, ଯାହା ବି ତା'ର ଲାଇଫ୍ ଲାଇନ୍ ଅଛି ସେ ଏପର୍ଯ୍ୟନ୍ତ ୟୁଜ୍ କରିନାହିଁ, ତେଣୁ ସୁପ୍ରିମକୋର୍ଟ ଏସବୁ ଜିନିଷକୁ ସ୍ଥଗିତ ରଖିଦେଇଛନ୍ତି ମାର୍ଚ୍ଚ 5 ତାରିଖରେ। କିନ୍ତୁ ମାର୍ଚ୍ଚ 3 ତାରିଖରେ ଫାଶୀ ହେବ କି ନାହିଁ ଏପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱରେ ରହିଛି। ମେ ବି ଫାଶୀ ହେଇପାରେ, ମେ ବି ନ ହେଇପାରେ। ଯଦି ଲାଷ୍ଟ ଟାଇମ୍ରେ ପବନ କୌଣସି ଅପିଲ୍ କରେ ତାହେଲେ ଫାଶୀଟା ରହିଯିବା ନିଶ୍ଚିତ। ତେଣୁ ଏହିସବୁ କଥାକୁ ନେଇକି ନିର୍ଭୟଙ୍କ ମାଆ ବହୁତ ଟେନସନ୍ ହେଇଯାଇଛନ୍ତି ଆଉ ବହୁତ ରାଗିଛନ୍ତି ଏପି ସିଂଙ୍କ ଉପରେ। କହିଛନ୍ତି ଏଥର ଯଦି ଫାଶୀ ନ ହୁଏ ମାର୍ଚ୍ଚ 3 ତାରିଖରେ ମୁଁ ଆଗେ ଏପି ସିଂଙ୍କୁ ଫାଶୀ ଦେଇଦେବି, କାରଣ ଏ ଏପି ସିଂ ପାଇଁ ହିଁ ଫାଶୀ ହେଉନାହିଁ। ଆଜି ପର୍ଯ୍ୟନ୍ତ ତାରିଖ ଉପରେ ତାରିଖ ଚାଲିଛି, କିନ୍ତୁ କୌଣସି ନିଷ୍ପତ୍ତି ଶୁଣାଉନାହାନ୍ତି ଏପି ସିଂ କି ସୁପ୍ରିମକୋର୍ଟ। ସମସ୍ତଙ୍କୁ ସେ ମାନେ ରାଗିଛନ୍ତି, ସମସ୍ତଙ୍କ ଉପରେ, ବିଶେଷ କରି ଏପି ସିଂଙ୍କ ଉପରେ ରାଗିଛନ୍ତି, କାରଣ ଆ ପୂର୍ବରୁ ଏପି ସିଂଙ୍କ ଉପରେ ବହୁତ ପ୍ରକାର ମାନେ ଯୁକ୍ତିତର୍କ ତାଙ୍କ ଭିତରେ ହେଇଥିଲା। ତାଙ୍କ ଝିଅଙ୍କ ବିଷୟରେ ବି ଏପି ସିଂ ବହୁତ କଥା କହିଥିଲେ ତାଙ୍କ ଚରିତ୍ରକୁ ନେଇକି। ତ ନିଶ୍ଚିତ ଭାବରେ ଏଇଟା ତାଙ୍କ ମାଆଙ୍କୁ ଭଲ ଭାବରେ ବାଧିବ, କାରଣ ଯାହା ହେଲେ ବି ସିଏ ତାଙ୍କ ମାଆ, ତାଙ୍କ ଝିଅ ବିରୁଦ୍ଧରେ, ତାଙ୍କ ଝିଅ ଏତେ କଷ୍ଟ, ସେଦିନ ରାତିରେ ଯେଉଁ କଷ୍ଟ ହେଇଥିଲା, ତ ହସ୍ପିଟାଲରେ 8 ଦିନ ରହିଲା ଭିତରେ ସେ ଯନ୍ତ୍ରଣାକୁ ସେ ମାଆ ହିଁ ଜଣେ ଜାଣିଥିବ କେତେ କଷ୍ଟ। ତେଣୁ ଏପି ସିଂର ଏମିତିଆ କଥାକୁ କେବେ ବି ସହି ପାରୁନାହାନ୍ତି, ଆଉ କେବେ ବି ସହି ପାରୁନାହାନ୍ତି ଯେ ଡେଟ୍ ଉପରେ ଡେଟ୍ ଯେଉଁଟା ଗଡ଼ି ଚାଲିଛି। ଆଉ ଏପି ସିଂକି ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛନ୍ତି ଏଥିପାଇଁ। ସେ କହିଛନ୍ତି ଯେ ଯଦି 3 ଜଣଙ୍କର କାମ ସରିଯାଇଛି, କୌଣସି ପ୍ରକାର ପ୍ରୋସେସ୍ ସବୁ ସରିଯାଇଛି, ତାହେଲେ କାହିଁକି 3 ଜଣଙ୍କୁ ଫାଶୀ ଦିଆଯାଉନାହିଁ? ଯଦି ପବନର ସରିନି, ପବନ ସେଇଟା ପଛରେ ପାଇବ, ତ ଯାହାର ସରିଯାଇଛି ତାକୁ ଦିଆଯାଉ, କିନ୍ତୁ ଏପି ସିଂ ଟୋଟାଲି ମନା କରିଦେଇଛନ୍ତି। ସେ କହିଛନ୍ତି କି ନାଇଁ, 3 ଜଣଙ୍କୁ 4 ଜଣଙ୍କୁ ହିଁ ସାଙ୍ଗରେ ଫାଶୀ ଦିଆଯିବ, କାରଣ ସମାନ ପ୍ରକାର ସେମାନେ ଦୋଷ କରିଛନ୍ତି। ଏଥିପାଇଁ ନ୍ୟାୟ ତ ଏଥିପାଇଁ ଆର ଶୁଣାଣିଟା ତ ସୁପ୍ରିମକୋର୍ଟ ରଖିଛନ୍ତି ମାର୍ଚ୍ଚ 5 ତାରିଖରେ, କିନ୍ତୁ ତା ପୂର୍ବରୁ ଏ 3 ଜଣଙ୍କୁ ଫାଶୀ ଦିଆଯିବ କି ଦିଆଯିବନି ଏପର୍ଯ୍ୟନ୍ତ କୌଣସି ଡିସିସନ୍ ନିଆଯାଇ ନାହିଁ। ଯଦି ପବନ କୌଣସି ପ୍ରକାର ତା'ର ଅପିଲ୍ ନ କରେ କି ରାଜକ୍ଷମା ଆବେଦନ ନ କରେ, ତାହେଲେ ମାର୍ଚ୍ଚ 3ରେ ପର୍ଟିକୁଲାର ଫିକ୍ସ ହେଇଗଲା ଯେ ମାର୍ଚ୍ଚ 3ରେ ଫାଶୀ ହେବ। କିନ୍ତୁ ତା ଆଗ ଦିନ ଯଦି ସେ ଏମିତି ମାର୍ଚ୍ଚ 3 ତାରିଖ ପୂର୍ବ ଦିନ ଯଦି ସେ କୌଣସି ଅପିଲ୍ କରିଦେଲା, ତାହେଲେ କେବେ ବି ଫାଶୀ ହେଇପାରିବ ନାହିଁ, ସେଠୁ ପୁଣି ଶୁଣାଣି ହେବ, 14 ଦିନ କି 7 ଦିନ କି 8 ଦିନ ଲାଗିପାରେ। ତେଣୁ ଏହିସବୁ କଥାକୁ ନେଇ କେଉଁଠି ନା କେଉଁଠି ତ ନିର୍ଭୟଙ୍କ ମାଆ ବହୁତ ରାଗି ସାରିଲେଣି, ଆଉ ଏପି ସିଂଙ୍କୁ ଫାଶୀ ଦେବା ପାଇଁ ପ୍ରସ୍ତୁତ ହୋଇଗଲେଣି। ଏପି ସିଂଙ୍କ ଉପରେ ତାଙ୍କର ରାଗ ବହୁତ ହୋଇଗଲାଣି। ଏପି ସିଂ ମଧ୍ୟ ତାଙ୍କ ମାଆଙ୍କ ଉପରେ ବହୁତ ରାଗୁଛନ୍ତି, କାହିଁକି ତୁମେ ଚାହୁଁଛ ଫାଶୀ, କୋଟି କୋଟି ଟଙ୍କା ନେଇକି ପୁଣି ଫାଶୀ ଚାହୁଁଛ? ଏମିତି କିଛି ପ୍ରବଳ ଝଗଡ଼ା ତାଙ୍କ ଭିତରେ ହେଉଛି। ଏସବୁର ଝଗଡ଼ା ଭିତରେ ତ ସୁପ୍ରିମକୋର୍ଟ ତାଙ୍କର ନ୍ୟାୟ ଶୁଣାଇ ପାରୁନାହାନ୍ତି, ସେ ନ୍ୟାୟକୁ ସ୍ଥଗିତ ରଖିଛନ୍ତି। ଦେଖାଯାଉ କ'ଣ ହେଉଛି ମାର୍ଚ୍ଚ 3 ତାରିଖ ପୂର୍ବରୁ। ତ ଏମିତି ନୂଆ ଅପଡେଟ୍ ପାଇବା ପାଇଁ ଆମ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ସହିତ ଏଇ ଭିଡ଼ିଓ ପାଇଁ ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କାରଣ ଆପଣଙ୍କ ଲାଇକ୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ରହୁଛି, ନମସ୍କାର।